राष्ट्रीय कृषि विकास योजनार द्वितीय सबुज विप्लव बा सेकेंड बीजीआरआई योजना खरीफ 2011 वर्ष पाई सुवर्णपुर जिल्लार अणजलसेचित सोनपुर ब्लॉक रे 1000 हेक्टर और जलसेचित बिनिका ब्लॉक रे 1000 हेक्टर धाड़ी रे धान बुणा करिया पाई योजना प्रस्तुत करागला। सोनपुर ब्लॉक तीनटी ग्राम पंचायत 22 टी ग्राम और 860 चाषी एवं बिनिका ब्लॉक दुईटी ग्राम पंचायत 11 टी ग्राम 762 जन चाषी ए अंतर्भुक्त करागला। आमे वर्तमान जन चाष करूच ये टेक्निकाल हिसाब से मेसीन मध्यम रोटावेटर जोतले जमी आम बहुत उर्वर हो पारे बहुत कम खर्चे भी आम मैंने उपकार पाई आगो जन हले करूँ टे टाइम लगुला ये मेसीन द्वारा जल्दी जल्दी आम एक घंटे भितरे सारी दौ जुतबारा हले बहुत टाइम लगुला आम जन जुतुलू बहुत लेट लगुला आपन जन दे सरकार इटा बहुत सुविधा आम पाईपर चाष भल हो पारे से बोले हल आम चाष कर बहुत टे असुविधा पड़ूल बहुत दिन लास्टिंग दूसरा किंतु मिशिन रे चाष कला बल काम को जल्दी काम फुर्सत हो जल्दी हो रोटावेटर हल कर उद्देश्य एका संगे माटी और लोटा गुंड होई माटीर जलधारण शक्ति वृद्धि होगा संगे संगे धाड़ी सीड कम फर्टिलाइजर ड्रिल साहय सार और बिहन एका संगे प्रयोग द्वारा कम खर्च समय कम घास बछा और औषध सिंचन इत्यादि सुविधा एवं उपलब्ध करिसंदे समस्त चाषी वृंद और अधिक पिल को अधिक उत्पादन जहाँ फल चाषे अत्यधिक यही सब कार्यक्रम को आसीस्टाट इंजीनियर एवं एओ मान सहित प्रत्येक क्षेत्र कृषि कर्मचारी तत्वावधान सफल रूपायन नहीं पारि एतद भिन्न एडिशनल सेक्रेटरी गवर्नमेंट ऑफ ओडिशा डायरेक्टर ऑफ एग्रीकल्चर संत गोपालन विभिन्न समय परिदर्शन करथिले डेप्युटी डायरेक्टर ऑफ एग्रीकल्चर विजयानंद महांती या को बारंबार परिदर्शन करी तार टेक्नोलॉजी विषय में चाषी सह आलोचना करथिले आज ए सोनपुर जो धाड़ी बुणा कार्यक्रम चलती से उपरे ए क्षेत्र प्रदर्शन देखिया पे आसी परीक्षा करी जहाँ देख लु आमर पाखापाखि एकर पिछा 20 केजी बिहन आम गोटे एकर पर्यंत धान बुणी पारा और धाड़ी को धाड़ी 70 सेंटीमीटर 70 सेंटीमीटर व्यवधान में यही धान मंजी बुणा जा पार बर्तमान आमर विशेषकर ढीप जमीरे मझारी जमीरे जोटी प्रथम मनसून वर्षा आसी पहुँची मौसुमी वर्षा प्रथम हो जगार मटी प्रथम चाष बा द्वितीय ओड़ चाष कर सारापुर समतुल हो सारापुर आम जदि यंत्र व्यवहार करवा तेल आमर कम बिहन एवं कम समय भेतर यही धान बुणा कम धाड़ी हो पार जहाद्वारा कि परवर्ती अवस्था आम धाड़ी जो व्यवधान मध्य धाड़ी को धाड़ी जो व्यवधान तामें घास बाछीपर एवं विभिन्न प्रकार सार और गचर उत्पादन क्षमता निश्चित भाव बढ़ गच अधिक पिल दब कारण आम गच्छ संख्या वर्ग मीटर प्रति गच्छ संख्या ठीक र हड़ाखोल जीपी बालीजोरी ग्राम रे पाखापाखि आम ये 70 हेक्टर जमी रे धाड़ी बुणारे धान चाष करा एवं ये बालीजोरी ग्राम रे आमर 4 सीड ड्रिल मशीन द्वारा धाड़ी बुणा कार्यक्रम आमर 3 दिन है आरंभ हो आमे आशा करूचु जे यही कार्यक्रम निश्चित भाव सक्सेसफुल हो आमर चाषी भाई मैंने अति आग्रह सहित यही चाष पद्धति को ग्रहण कर सेमानकर संपूर्ण सहयोग रही छड़ा आमर धान चाष जमी जो प्रस्तुति पाई आम रोटावेटर जंत्र व्यवहार करा फल कि चाषी मान जो देशी लंगल माध्यम जो करते
ଚାଷ ତାହାର ନିଶ୍ଚିତ ଭାବେ ସୁପ୍ରଭାବ ପଡ଼ିଛି ରୋଟାଭେଟରର। ହଳ କରିବା ଏବଂ ରୋଟାଭେଟର, ରୋଟାଭେଟର ଦୁଇଟି ଯାକ କାମ ଏକା ସାଙ୍ଗେ କରୁଛି, କିନ୍ତୁ ହଳରେ ଥରେ ହଳ କରିବ ଏବଂ ଆଉ ଜଣେ ତାକୁ ଲଟା ବାଜିବ। ଏ ଦୁଇଟା ଲୋକ ତାକୁ ଏନଗେଜ୍ ହେଲେ ଏବଂ ତାକୁ 25 ଡେସିବେଲକୁ ଯେଉଁଟାକି ସେ ଗୋଟିଏ ଦିନରେ ପରିଶ୍ରମ କରିକି ହଳରେ କରୁଥିଲା, ତାକୁ ଗୋଟିଏ ଘଣ୍ଟାରେ ସେ ଗୋଟିଏ ଏକର ଚାଷ କରିପାରିଲା। ତେଣୁ ଏଇ ଯେଉଁ ସମୟ ଏବଂ ତା'ର ଖର୍ଚ୍ଚ, ଏ ଦୁଇଟା ଯାକ ଏଥିରେ ସେ ବଞ୍ଚାଇ ପାରିଲା। ଆମେ ଆଗରୁ ଯେନ୍ ଆମର ଚିରାଚରିତ୍ର ପଦ୍ଧତିରେ ଚାଷ କରୁଥିଲୁ, ଆମକୁ ପରିଶ୍ରମ ବେଶୀ ଲାଗୁଥିଲା, ଖର୍ଚ୍ଚ ବି ବେଶୀ ଲାଗୁଥିଲା। ଆଉ ଧାଡ଼ି ଧାନ ଚାଷ କରିବାର ଦ୍ୱାରା ଆମର ଯନ୍ତ୍ରପାତି ମାଧ୍ୟମରେ ସବୁ ହେଲା, ଲୋକ ବା ଲୋକ ଶକ୍ତି କମ୍ ଦରକାର ହେଉଛେ, କମ୍ ଖର୍ଚ୍ଚା ହେଉଛେ, ଯୋଡ଼ ମାନେ ଲଟା ଯେନ୍ଟା ହେଉଛେ ସେଟା ପରିଚାଳନା କରିବାର ଲାଗି ସୁବିଧା ହେଉଛେ, ତାପରେ ଆମର ରୋଗ ପୋକ ନିୟନ୍ତ୍ରଣ କରିବାର ବି ସୁବିଧା ହେଉଛେ। କିନ୍ତୁ ଆମେ ଆଗର ଯେନ୍ ପଦ୍ଧତିରେ ଚାଷ କରୁଥିଲୁ ସେଥିରେ ଔଷଧ ସ୍ପ୍ରେ କଲାବେଳକୁ ବହୁତ ପ୍ରୋବ୍ଲେମ୍ ହେଉଥିଲା, ଧାନ ଗଛ ମାଡ଼ି ହେଉଥିଲା। ଏଇଟା ଲାଇନ୍ରେ ପଡ଼ିବାର ଦ୍ୱାରା ଚାଷୀମାନେ ଅତି ସହଜରେ ରୋଗ ପୋକ ନିମନ୍ତ୍ରଣ କରିପାରୁଛନ୍, ଆଉ ଏଥିରେ ଗଛ ଧାଡ଼ିରେ ପଡ଼ିବାର ଦ୍ୱାରା ବାୟୁ ଆଉ ଏ ସୂର୍ଯ୍ୟାଲୋକ ଠିକ୍ ହିସାବରେ ଗଛ ପାଇପାରୁଛେ, ଯାହାଦ୍ୱାରା କି ବେଶୀ ପିଲ ଆସୁଛେ, ପିଲ ବେଶୀ ଆସିବାର ଦ୍ୱାରା ଅମଳ ବି ଅଧିକ ହେଉଛେ। ଆଉ ଏ ବର୍ଷ ଆମର ଏରିଆରେ ପହେଲା କରି କରାହେଇଛେ, ପ୍ରଥମରୁ ପାଣି ଟିକେ ଅସୁବିଧା ହେଲା, ଯାହାଦ୍ୱାରା କି ସବୁ ଚାଷ ଜମିରେ ଠିକ୍ ହିସାବରେ ଗଛ ରହି ନାଇଁ ପାରିଲା, ନହେଲେ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ଚାଷ ହୋଇଥିତା। ଆଉ ଏ ବର୍ଷ କ୍ରପ୍ କଟିଂ ସରିଗଲାନ, ଆଉ କ୍ରପ୍ କଟିଂରୁ ଆମେ ଜାଣିଲୁ ଯେ ଆଗରୁ ଆମର ଯାହା ଅମଲ ହେଉଥିଲା ଏବେ ତାଠୁ ଅଧିକ ନିଶ୍ଚିତ ଭାବେ ଅମଲ ହେଇଛେ। ଆମେ ଯେନ୍ ଧାନଟା ଆଗ ଚାଷ କରୁଥିଲୁ, ଆମେ ହଳରେ କରୁଥିଲୁ, କେଣ୍ଡା ବହଲ ହେଇଯାଉଥିଲା, କେଣ୍ଡା ପତଳା ହେଇଯାଉଥିଲା, ଠିକ୍ ନାଇଁ ହେଉଥିଲା। ଇଟା ଗଭର୍ଣ୍ଣମେଣ୍ଟ ଯେନ୍ ବାହାର କଲେ ଇ ମେସିନ୍ରେ, ସେମାନେ ଧାଡ଼ି ଧାନ ପକଉ ବୋଇଲେ ଧାଡ଼ି ଧାନ ପକାଲୁ,
ଆମେ ଆଗରୁ ଆମର ଲୋକାଲ ମେଥଡ଼ ଯେନ୍ଟା ବ୍ରଡ଼କାଷ୍ଟ ମେଥଡ଼ ଧାଡ଼ି ମାନେ ହାତରେ ଛଟା ବୁଣା କରିକି ଆମେ ଧାନ କରୁଥିଲୁ। ଏ ବର୍ଷ ଆମ ଗ୍ରୀନ୍ ରେଭୁଲେସନ୍ ଟୁ ଯେନ୍ଟାକି ଆମର ସୋନପୁର ଡିଷ୍ଟ୍ରିକ୍ଟରେ ଆରମ୍ଭ ହେଲା। ସୋନପୁର ଡିଷ୍ଟ୍ରିକ୍ଟରେ ସୋନପୁର ବ୍ଲକ୍ରେ ଆମର ହଡ଼ଡ଼ଖୋଲ ପଞ୍ଚାୟତ, କଳାପଥର ପଞ୍ଚାୟତ, ବିଶୁମୁଣ୍ଡା ପଞ୍ଚାୟତରେ ଆରମ୍ଭ ହେଲା। ସେ ଧାଡ଼ି ବୁଣାରେ ଆମେ ଧାନ ଇଏ କରିଛୁ ଏ ବର୍ଷ, ଆର୍ ତାମାନେ ବହୁତ ଇଏ ହେଇଛି ଆମର ରୁଆ ଆଉ ଧାଡ଼ି ବୁଣା। ଲୋକମାନେ ଦେଖିଲେ କି ଆମର ଚାଷୀମାନେ ଦେଖିଲେ ବି ତାର ଡିଫରେନ୍ସଟା ଜାଣିବାଟା ମୁସ୍କିଲ ହେଇଯାଉଛି, ଆଉ ଏଥିରୁ ଇଲ୍ଡଟା ବହୁତ ଅଧିକା ହେଉଛି। ଆମର ଏଇ ଯେଉଁ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଅଣ୍ଡରରେ ଆମର ଯେଉଁ ପୂର୍ବାଞ୍ଚଳ ରାଜ୍ୟରେ ଯେଉଁ ସବୁଜ ବିପ୍ଳବ ଯେଉଁ ଆମର ଏ ସ୍କିମ୍ଟା ନିଆହେଇଛି, ଏଥିରେ ଧାନରେ ଧାଡ଼ି ରୁଆ ଧାଡ଼ି ବୁଣା ଏହାକୁ ଆମେ ଟେକଅପ୍ କରିଛୁ। ସୁବର୍ଣ୍ଣପୁର ଜିଲ୍ଲାରେ ଦୁଇଟା ବ୍ଲକ୍କୁ ନେଇଛୁ ଆମେ, ଗୋଟିଏ ଅଛି ସୋନପୁର ବ୍ଲକ୍ ଆଉ ଗୋଟେ ବିନ୍ଦକା ବ୍ଲକ୍। ଏ ସୋନପୁର ବ୍ଲକ୍ରେ ଆମେ ଧାଡ଼ି ବୁଣା କରିଛୁ। ଧାଡ଼ି ବୁଣା କରିବା ପାଇଁ ମାଟି ଗୁଣ୍ଡ ଦରକାର, ମାଟି ଯେତେ ଗୁଣ୍ଡ କରିବେ ସେତେ ଭଲ ହେବ, ତାକୁ ଧାଡ଼ି ବୁଣା କରାଯିବ। ସେଇଥିପାଇଁ ଆମେ ରୋଟାଭେଟର ଲଗେଇକିରି ଚାଷ କରାହେଇଛି, ପାୱାରଟିଲର ଲଗେଇ ମଧ୍ୟ ଚାଷୀ ଚାଷ କରାହେଇକି ମାଟି ଗୁଣ୍ଡ କରାଯାଇଛି। ଏଇଭଳି ହିସାବରେ ଆମେ ଚାଷ କରି ଶୁଖିଲା ଜମିରେ ଧାଡ଼ି ଧାଡ଼ିକିରି ବୁଣା ହେଇଛି ଧାନ। ବିଭିନ୍ନ ପ୍ରକାର ଧାନ ନେଇକିରି ଉଚ୍ଚା ମଧ୍ୟମ ଜମି, ଖାଲ ଜମି, ଏପରି ଖାଲ ଜମିରେ ଆମେ ଧାଡ଼ି ବୁଣା କରିଛୁ। ଏଇଭଳି ଆମେ ଆମର ଥିଲା 1000 ହେକ୍ଟର ଚାଷ କରିବା ପାଇଁ, କିନ୍ତୁ ଆମେ ପ୍ରକୃତ ଆଚିଭମେଣ୍ଟ କରିଛୁ 970.5 ଏଇ ଏତିକି ହେକ୍ଟର ଆମେ କରିଛୁ। ଏଇଟା ଗୋଟିଏ NGO ମାଧ୍ୟମରେ ନିଆହେଇଛି, ଆଉ ସେଥିରେ 2 GP ନିଆହେଇଛି, ଆଉ ଗାଁ ହିସାବରେ 22 ଗାଁ ନିଆଯାଇଛି, ଆଉ ଆମେ 2-3 ପ୍ୟାଚ୍ ଭିତରେ ତାକୁ କନଫାଇନ୍ କରି ରଖିଛୁ। ଆଉ ଏଥିରେ ପାଖାପାଖି 806 ଜଣ ଚାଷୀ ଏଥିରେ ଅଂଶଗ୍ରହଣ କରିଛନ୍ତି, ଆଉ ଏଇ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ଭିତରେ ଆମେ ହଳ କରିବା ପାଇଁ ଆମେ ଦେଇଛୁ 500 ସରକାରୀ ସାହାଯ୍ୟ, ଏବଂ ଧାଡ଼ି ବୁଣା ପାଇଁ ଦିଆହିଁ 600 ଏଇଭଳି ଭାବରେ 611 ଆମେ ଦେଇଛୁ ତାଙ୍କୁ ସାହାଯ୍ୟ। କିନ୍ତୁ ତାଙ୍କର ଖର୍ଚ୍ଚ ପ୍ରକୃତ ହେଇଛି 1600-1700, ସେ 5-4 ଦିଆହେଇଛି। ଆଉ ଏଥିରେ ଏଥିପାଇଁ ଦିଆହେଇଛି ଧାନ ଦିଆହେଇଛି, ମାଗଣା ଦିଆହେଇଛି, 24 ଧାନ ଦେଇଛୁ। ତା ଛଡ଼ା ଘାସ ମରା ମଧ୍ୟ ଦିଆହେଇଛି, 1.6 liter ଘାସ ମରା ମଧ୍ୟ ଦିଆହେଇଛି, ବିହନ ବିଶୋଧନ ଦିଆହେଇଛି, ଆଉ ଜିଙ୍କ ସଲଫେଟ୍ ଦିଆହେଇଛି, ଯେଉଁଗୁଡ଼ିକ ନିହାତି ଏ କ୍ରିଟିକାଲ ଇନପୁଟ୍ ଏଇଟା ଦେଲେ ଅଧିକ ଅମଳ ମିଳିବ, ସେଇ ଜିନିଷଗୁଡ଼ାକ ଦିଆହେଇଛି। କିନ୍ତୁ ଏଇ ଦେଲା ପରେ ସେଇଭଳି ବିନ୍ଦକାରେ ମଧ୍ୟ ଆମେ ନିହାତି ଇରିଗେଟେଡ଼୍ କଣ୍ଡିସନରେ ସେଠି ରୁଆ ଯାଇଛି, ଏଠି ବୁଣା ଯାଇଛି, ସେଠି ରୁଆ ଯାଇଛି। ସେଠି ମଧ୍ୟ ସେଇଭଳି ଆମେ 1000 ହେକ୍ଟର ନେଇଥିଲୁ, କିନ୍ତୁ ପ୍ରକୃତ 865.5 ହେକ୍ଟରରେ ଆଚିଭମେଣ୍ଟ କଲୁ। କିନ୍ତୁ ସେଥିରେ ଲୋକ ଇନଭଲ୍ଭ ହେଲେ 545 ଆଉ 2 NGO ଇନଭଲ୍ଭ ଅଛନ୍ତି, ଆଉ 2 GP ଆଉ 8 ଗାଁ ଏଇଭଳି ଭାବରେ ନେଇକିରି ଆମେ ଆଚିଭମେଣ୍ଟ କରୁଛୁ। ସେଠି ମଧ୍ୟ ସେଇଭଳି ଦିଆଯାଇଛି, କିନ୍ତୁ ଟ୍ରାନ୍ସପ୍ଲାଣ୍ଟର ବ୍ୟବହାର ହେଇଛି ଧାଡ଼ି ରୁଆ କରିବା ପାଇଁ। ଆଉ କେତେଜଣ ଯେ ଯେଉଁମାନେ ଟ୍ରାନ୍ସପ୍ଲାଣ୍ଟର ବ୍ୟବହାର କରିନାହାନ୍ତି ସେମାନେ ମାର୍କର ସାହାଯ୍ୟରେ ଧାଡ଼ି ଧାଡ଼ି ମଧ୍ୟ ରୁଇଛନ୍ତି। ଆଉ ଏଇଭଳିଆ ଇନପୁଟ୍ ଦିଆହେଇଛି, ଯାହା କହିଲି ଜିଙ୍କ ସଲଫେଟ୍ ଦିଆହେଇଛି, 1 KG ହିସାବରେ ଦିଆହେଇଛି, ଆଉ ତାପରେ ସେ ଟ୍ରିଟମେଣ୍ଟ ମଧ୍ୟ ଦିଆହେଇଛି, ଆଉ ରୋଗ ପୋକ ପାଇଁ ମଧ୍ୟ ଦିଆହେଇଛି, ରୋଗ ପୋକ ଦମନ କରିବା ପାଇଁ ମଧ୍ୟ ହେକ୍ସାକୋନାଲ ଦିଆହେଇଛି, ଔଷଧ ଦିଆହେଇଛି, ବିଭିନ୍ନ ପ୍ରକାର ଔଷଧ ଦିଆହେଇଛି, ଯାହା ସରକାରଙ୍କ ତରଫରୁ 700 ପାଖାପାଖି ଔଷଧ ଦିଆହେଇଛି। ଆଉ ଏ ମଧ୍ୟ ଲ୍ୟାଣ୍ଡ ପ୍ରିପାରେସନ କରିବା ପାଇଁ ମଧ୍ୟ 1100 ସାହାଯ୍ୟ ଦିଆହେଇଛି। ଏଇଭଳି ସାହାଯ୍ୟ କରିବା ଦ୍ୱାରା ବର୍ତ୍ତମାନ ଦେଖାଗଲା, ଯାହା ଜଣାପଡ଼ୁଛି ଏଇ କ୍ଷେତ୍ରରେ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଆଗରୁ ସେଇ ଚାଷୀମାନେ କହୁଥିଲେ ଆଜ୍ଞା ଆମେ ଏତେ ଅମଳ ପାଉନଥିଲୁ, କମ୍ ପାଉଛୁ, ବର୍ତ୍ତମାନ ଆଜି ମଧ୍ୟ ଶସ୍ୟ କାଟ କରାହେଉଛି, ଦେଖାହେଉଛି ଅମଳ ବଢ଼ିଛି। ଏଥିରେ ପାଖାପାଖି ମୁଁ ଯାହା ମୋର ଅନୁମାନ କରୁଛି ପାଖାପାଖି 15-20% ଅଧିକା ଅମଳ ମିଳୁଛି, ଯାହା ଏଥିରୁ ଜଣାପଡ଼ୁଛି, ଆଉ ଭଲ ଧାନ ହୋଇଛି। ଲୋକମାନେ ଭାରି ଖୁସି ଯେ ଏଭଳି ଚାଷ କଲେ ବହୁତ ଲାଭ ମିଳିବ, କାହିଁକିନା ଏମାନେ ମାଟି ଗୁଣ୍ଡ କରାହେଇଛି, କିନ୍ତୁ ସେମାନେ କ'ଣ କରୁଥିଲେ ଲଙ୍ଗଳ ସାହାଯ୍ୟରେ କରୁଥିଲେ, ମାଟି ଗୁଣ୍ଡ ହେଉଥିଲା, ଟେକା ରହୁଥିଲା, ଏ ବର୍ତ୍ତମାନ ଏ ରୋଟାଭେଟର ସାହାଯ୍ୟରେ ମାଟି ପୁରା ଗୁଣ୍ଡ କରି ପାୱାରଟିଲର ସାହାଯ୍ୟରେ ମାଟି ଗୁଣ୍ଡ କରି ଛଡ଼ା ହେଇଛି, ଯାହାଦ୍ୱାରା କି ଚେରଗୁଡ଼ା ବିସ୍ତୃତ ଭାବରେ ଭଲ ଭାବରେ ବଢ଼ିବ, ତେଣୁ ଭଲ ଭାବରେ ଚାଷ କରାହେଇଛି, ତେଣୁ ଭଲ ଚେର ହେଇଛି। ତାପରେ ଛଡ଼ା ମଧ୍ୟ ଧାଡ଼ିରେ ଯେଉଁ ପଡ଼ିଲା ଆପଣ ସାର ଫାର ଧାଡ଼ିରେ ଦିଆହେଇଛି, ତାଦ୍ୱାରା କ'ଣ ହେଉଛି ନା ରେଜିଷ୍ଟାନ୍ସ ବଢ଼ିଲା, ଆଉ ଡ୍ରାଉଟ୍ କିଛି କରିପାରିଲାନି, ଯେଉଁ
ଏଠି ଏ ବର୍ଷ ଆମର ସୋନପୁର ଜିଲ୍ଲାରେ ଏ ବର୍ଷ ମରୁଡ଼ି ଆସିଲା, କିନ୍ତୁ ଏଠି ମରୁଡ଼ିର କିଛି ପ୍ରଭାବ ଦେଖାଗଲାନି। କାହିଁକିନା ଲୋକମାନେ ଯାହା ଖୁସି ବହୁତ ତଳେ ଠିକ୍ 2-3 ଇଞ୍ଚ ତଳେ ଧାନ ବୁଣିଛନ୍ତି, ଆଉ ସେ ଧାନ ଗୁଡ଼ାକ ଆଉ ଡ୍ରାଉଟ୍ କିଛି କରିପାରିଲାନି, କାହିଁକିନା ଚେର ବଢ଼ିଛି, ଭଲ ଭାବରେ ପାଣି ପାଇଛି, ତେଣୁ ମରୁଡ଼ି ହେଲେ ଯେଉଁଗୁଡ଼ାକ ଉପରେ ପଡ଼ିଛି ଯେଉଁମାନେ ବୁଣିଛନ୍ତି ତାଙ୍କର ପଛେ ଗଛ ମରିଯାଇଛି, କିନ୍ତୁ ଏଠି ମରିନାହିଁ। ସେମାନେ ଭାରି ଖୁସି, ଯାହା ହେଉ ଆମେ ମରୁଡ଼ିରୁ ଆମେ ରକ୍ଷା ପାଇଲୁ। ତା ଛଡ଼ା ମଧ୍ୟ ଅମଳରେ ସେମାନେ ଦେଖୁଛନ୍ତି ଭଲ ଅମଳ ମିଳିଛି, ନିଶ୍ଚିତ ରୂପେ ହୋଇଛି, ସେମାନେ ବହୁତ ଖୁସି ଯେ ସବୁ ଏଇଭଳି ଚାଷ ଆଗକୁ କରିବେ ବୋଲି ସେମାନେ ଚିନ୍ତା କରୁଛନ୍ତି। ଏତେ ବିଶେଷ ଖର୍ଚ୍ଚ ନାହିଁ କରୁଛନ୍ତି, ଆଉ ଏ ବର୍ଷ ସରକାରଙ୍କର ମଧ୍ୟ ଯୋଜନାରେ ଏ ବର୍ଷ ରବିରେ ମଧ୍ୟ ଆମେ ଦେଖୁଛୁ, ଏଇଟା ଯେହେତୁ ସକ୍ସେସ୍ ଏଇଠି ହେଲୁ, ଆମେ ଆଉ 5,000 ହେକ୍ଟର ଚାଷ କରିବୁ, ଯେଉଁଟାକି ବିନକା ଆଉ ଡୁଙ୍ଗୁରିପାଲି ବ୍ଲକରେ, କାହିଁକିନା ଡୁଙ୍ଗୁରିପାଲି ବିନକା ବ୍ଲକରେ ହେଉଛି ଇରିଗେଟେଡ଼ ଜାଗା, ସେଇଠି ତ ଆଉ ଡାଳ ଧାନ ହେଉଛି, ତେଣୁ ସେଇଠି ବର୍ତ୍ତମାନ ଚେକଅପ୍ କରିକି ଆମେ ମଧ୍ୟ ଉତ୍ସାହିତ ହୋଇଛୁ। ଆମର କର୍ମଚାରୀମାନେ ମଧ୍ୟ ଖୁସି, ଆଉ ଅନ୍ୟାନ୍ୟ ଯେଉଁମାନେ ସବୁ ଦେଖୁଛନ୍ତି ସେମାନେ ଖୁସି ହୋଇଛନ୍ତି। ଯାହା ହେଉ ଧାଡ଼ି ବୁଣା କରିବା ଦ୍ୱାରା ଅଧିକା ଅମଳ ମିଳୁଛି, ଭବିଷ୍ୟତରେ ଆମେ ଏଇ ଧାଡ଼ି ବୁଣା କରିକି ନିଶ୍ଚିତ ଅଧିକା ଉପାର୍ଜନ କରିପାରିବୁ ଆଉ ଭଲରେ ରହିପାରିବୁ। Thank you।